ଆସନ୍ତୁ ଯିବା। ମୋ ସହିତ କ'ଣ ହେଲା ମୁଁ ଆପଣଙ୍କୁ ଦେଖାଉଛି। ବାର୍ଥଡ଼େ ମୁଁ ଶୁଣିଥିଲି ଛେନାପୋଡ଼ ଡେ। ଛେନାପୋଡ଼ ଡେରେ କ'ଣ ତାଙ୍କର କେକ୍ କାଟୁଛନ୍ତି? ଆରେ ନାଇଁ ଆଜି ପୁରା ବାର୍ଥଡ଼େ ତାଙ୍କର ଥିଲା। ତ ତାଙ୍କ ଘରକୁ ଯାଇଥିଲୁ। ଭାବିଥିଲୁ ଆଜି ଘରେ ରୋଷେଇବାସ କରିବାକୁ ପଡ଼ିବନି, କିଛି ଖାଇଦେଇକି ପଳେଇ ଆସିବୁ। ହେଲେ କ'ଣ ହେବ, ଏମିତି ବର୍ଷା ପବନ ଆସିଲା ଖାଇବା ମିଳିଲାନି। ତାପରେ ଆମ ଘରେ ଆସିକି ଆମ ଘରେ ଛେନାପୋଡ଼ଟେ ମୁଁ ବନେଇଥିଲି। ଛେନାପୋଡ଼ କାଟିକି ମୋ ସ୍ୱାମୀ ଯେତେବେଳେ ଛେନାପୋଡ଼ ନେଇକି ଆସିଥିଲେ ମୁଁ ବହୁତ ଖୁସି ହେଇଗଲି। ଆଉ କାଟିକି ଏକୁଟିଆ ତାକୁ ଖାଇଦେଲି। ସେ ଛୁରୀ ଧୋଇବା ପାଇଁ ମୋତେ ଟାଇମ୍ ବି ମିଳିଲାନି। ଆଉ କି ଟେଷ୍ଟି। ଚାଲ କ'ଣ କରିବା, ଭାବିଥିଲି ଭୋଜି ଟିକେ ଖାଇବି, ହେଲେ ଭୋଜି ତ ମିଳିଲାନି। ପଖାଳ ଭାତ, ମାଛ ଭଜା, ଗୋଟିଏ ମାଛ, ସକାଳର ମାଛ ତରକାରୀ, ତା ସହିତ ପିଆଜ ଲଙ୍କା ରସୁଣ ଚକଡ଼ିକି ପେଟେ ପଖାଳ ମାଡ଼ ଆଉ ଆରାମରେ ଶୋଇପଡ଼ିଲି। ଆପଣମାନଙ୍କୁ ମାଛ ଭଜା ପଖାଳ ଭାତ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ ସହିତ କମେଣ୍ଟ ନିଶ୍ଚିନ୍ତ କରିବେ କେମିତି ଲାଗୁଛି।